ଜୀବନରୁ ନାନା ପ୍ରକାର ସୁନ୍ଦର ସ୍ମୃତି ହୋଇଥାଏ, କିନ୍ତୁ ହଠାତ୍ ହୋଇଥିବା ଅସୁସ୍ଥତା ଆମକୁ ବିଚଳିତ କରିଦିଏ। ଶରୀରର ଗୋଟେ ପାଖରେ ଯଦି ହଠାତ୍ କରି ସ୍ପର୍ଶହୀନ କିମ୍ବା କମଜୋର ହୋଇଯାଏ, ସେଟା ଷ୍ଟ୍ରୋକ୍ରୁ ଲକ୍ଷଣ ହୋଇପାରେ। ଯଦି ବୁଝିବେ ଯେ ଷ୍ଟ୍ରୋକ୍ ହୋଇଛି, ତେବେ FAST ଦ୍ୱାରା ତୀବ୍ରତାର ଅନୁମାନ ଲଗାଇପାରିବେ। ଫେସ୍ ମୁଖ, ଯଦି ଅସୁସ୍ଥ ବ୍ୟକ୍ତି ହାସିବାକୁ ଚେଷ୍ଟା କରିବେ, ମୁଖ ଗୋଟେ ପାଖକୁ ହଲିଯାଏ। ଆର୍ମସ୍ ହାତ, ସେହି ବ୍ୟକ୍ତିଙ୍କ ଦୁଇ ହାତ ଉପରକୁ ଉଠାଇବାକୁ ଚେଷ୍ଟା କରିଲା ପରେ ଗୋଟେ ହାତ ତଳକୁ ପଡ଼ିଯାଏ। ସ୍ପିଚ୍ କଥା, ସେହି ବ୍ୟକ୍ତି କଥା କହିବାକୁ ଚେଷ୍ଟା କରିଲା ପରେ ଆମେ ତାଙ୍କ କଥା ବୁଝିପାରୁନି। ଟାଇମ୍ ସମୟ, ଏହିପରି ଯେତେ ଲକ୍ଷଣ ଦେଖାଯାଏ, ବୁଝିବେ ଯେ ଆମ୍ବୁଲାନ୍ସ ଡାକିବାକୁ ସମୟ ହୋଇଛି। ଷ୍ଟ୍ରୋକ୍ ହୋଇଥିବା ବ୍ୟକ୍ତିଙ୍କୁ ପିଇବାକୁ ପାଣି ଦିଅନ୍ତୁନି। ଆମ୍ବୁଲାନ୍ସ ଆସିବା ଯାଇ ଅସୁସ୍ଥ ବ୍ୟକ୍ତିଙ୍କୁ ଧୈର୍ଯ୍ୟ ଦେଇ ଆରାମ କରିକି ବସାଇ ରଖନ୍ତୁ। ଷ୍ଟ୍ରୋକ୍ ଆପଣଙ୍କ ମସ୍ତିଷ୍କରୁ ଗୋଟେ ଆକସ୍ମିକ ପରିସ୍ଥିତି, ଚିକିତ୍ସା ଯେତେ ଶୀଘ୍ର ଆରମ୍ଭ କରିପାରିବେ ରୋଗୀ ପାଇଁ ସେଟା ଭଲ ହେବ। ଆମ୍ବୁଲାନ୍ସ ଯଦି 5 ମିନିଟର ଭିତରେ ନା ଆସିପାରେ, ଆପଣଙ୍କ ନିଜ ଗାଡ଼ିରେ ଅସୁସ୍ଥକୁ ପାଖରେ ହୋଇଥିବା ଚିକିତ୍ସାଳୟକୁ ନେଇଯାଆନ୍ତୁ, ଯେଉଁଠି CT MRI ସ୍କାନ୍ ସୁବିଧା ଅଛି। ଚିକିତ୍ସାଳୟକୁ ପୂର୍ବରେ ଖବର ଦେଇଦିଅନ୍ତୁ, ଯେପରି ସେ ରୋଗୀ ପାଇଁ CT ସ୍କାନ୍ ବ୍ୟବସ୍ଥା କରି ରଖିବେ। G1 ଆପଣଙ୍କ ଫୋନରେ ନିଶ୍ଚୟ ରହିବା ଦରକାର। ଏଇଠୁ ଏମର୍ଜେନ୍ସି ସୁବିଧା ସାଥିରେ ବ୍ଲଡି ଫ୍ରେଣ୍ଡସ୍, ପିଲ୍ ରିମାଇଣ୍ଡର, କମ୍ୟୁନିଟି ଆଉ ନିୟରବାଇ ଯେମିତି ସୁବିଧା ବି ଉପଲବ୍ଧ ଅଛି। କେବଳ ଇଂଲିଶ ଭାଷାରେ ନୁହେଁ, ଭାରତୀୟ ଭାଷାରେ ବି ଉପଲବ୍ଧ ଅଛି। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପ୍ ଷ୍ଟୋରରେ ଏବେ ଡାଉନଲୋଡ କରନ୍ତୁ। www.g1.health